ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏଇ ଚିକେନ୍ ତରକାରୀଟି ଭଲ ଲାଗୁଛି ନା? ଆସନ୍ତୁ ଜାଣିବା ତା'ର ପ୍ରସ୍ତୁତି ପ୍ରଣାଳୀ। କିଛି ଚିକେନ୍କୁ ଧୁଆ ଧୋଇ କରି ରଖିଦେବା ମ୍ୟାରିନେସନ୍ ପାଇଁ। ସେଥିରେ ଅଳ୍ପ ଦହି, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ରିଫାଇନ୍ ତେଲ ନେବା ଆଉ ତାକୁ ଭଲ ଭାବରେ ମ୍ୟାରିନେସନ୍ କରିଦେବା, ଯେମିତି ଆମ ଚିକେନ୍ ଭିତରକୁ ମସଲା ଭଲ ଭାବେ ପଶିପାରିବ। ଏଠାରେ ଚାରୁ ପାଞ୍ଚଟି କାଟି ରଖିଥିବା ପିଆଜ, ଅଳ୍ପ କିଛି ରସୁଣ, ଅଳ୍ପ କିଛି ଅଦା, ଗୋଟିଏ ବିଲାତି, ଦୁଇଟି କାଟି ରଖିଥିବା ଆଳୁ ଆଉ ଗୋଟେ ବୋଟଲ ରିଫାଇନ୍ ତେଲ ନେଇଛି। ଗରମ ହେଇଥିବା କଢ଼ାରେ ରିଫାଇନ୍ ତେଲ ପକାଇଦେବା ଆଉ ଖଡ଼ା ମସଲା ସହିତ କିଛି ଲଙ୍କା ପକାଇଦେବା। ଏବେ ଏଠାରେ ପୂର୍ବରୁ କାଟି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜକୁ ମଉଳିବା ପାଇଁ ଗୋଟେ ଚାମଚ ଲୁଣ ନିଶ୍ଚୟ ଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆପଣମାନେ ଦେଖିପାରୁଥିବେ, ପିଆଜ ଆମର ହେଇସାରିଲାଣି। ସେଠି ଅଦା ରସୁଣ ପେଷ୍ଟ ଦେଇଦେବା ଆଉ ସେଇ ବାଉଲରେ ଅଳ୍ପ କିଛି ପାଣି ଦେଇଦେବା। ହେଇଥିବା ମସଲାରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ଚାମଚ ମିଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଗୋଳେଇ ନେବା। ମସଲାରେ ବିଲାତି ପକାଇ ତାକୁ କଷି ନେବା। ପାଖାପାଖି ଅଧଘଣ୍ଟା ହେବ ୟାକୁ ମୁଁ ମ୍ୟାରିନେଟ୍ ପାଇଁ ଛାଡ଼ି ଦେଇଥିଲି। ଏଠାରେ ମସଲା ଆମର ଚିକେନ୍ ଭିତରକୁ ଭଲ ଭାବେ ପଶି ସାରିଲାଣି। ଏବେ ୟାକୁ ଆମେ ମସଲା ସହିତ ଦେଇ ତାକୁ ଭଲ ଭାବେ କଷି ନେବା। ୟାକୁ ଗୋଟେ ଖୋଡ଼ଣୀରେ ଖୋଡ଼େଇ ଦେବା। ଆପଣମାନେ ଏଠି ଦେଖିପାରୁଥିବେ, ଚିକେନ୍ ଆମର ପାଣି ଛାଡ଼ି ସାରିଲାଣି। ଏଇ ଷ୍ଟେଜ୍ରେ ନା ଆମେ ଭାଜି ରଖିଥିବା ଆଳୁକୁ ଦେଇଦେବା ଆଉ ତାକୁ ଭଲ ଭାବରେ କଷି ନେବା। ଆପଣମାନେ ଏଠି ଦେଖିପାରୁଥିବେ, ଚିକେନ୍ ଆମର ତେଲ ଛାଡ଼ି ସାରିଲାଣି ଆଉ ଚିକେନ୍ଟି ଭଲ ଭାବେ ସିଝି ସାରିଲାଣି। ଅଳ୍ପ କିଛି ଗରମ ପାଣି, ଗରମ ମସଲା, କସ୍ତୁରୀ ମେଥି ଆଉ କାଟି ରଖିଥିବା ଧନିଆ ପତ୍ରକୁ ଦେଇ ଆମେ ରେଡ଼ି କରିଦେବା ଆମ ଚିକେନ୍ ତରକାରୀ ଆଉ ସର୍ଭ କରିଦେବା ଗରମା ଗରମ ଖାଇବା ପାଇଁ ପ୍ଲେଟ୍କୁ। ଆପଣମାନଙ୍କୁ ମୋ ଚିକେନ୍ ତରକାରୀ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।